नमस्कार समलपुर टीवी रे समस्त स्वागत अच्छे। मुई आज अच्छे ठेमरा एरिया रे जेन गोटे नामजोग्यटे हूँ बोले गाँव रोक मैंने मोर सांगे अच्छे सांगे कथा लेकर जानमा जे नामजोग्य इतिहास काण है तर गाँव रे सब भल भल क्वालिटी मैंने काण है नामजोग्य विषय सब किसी मैंने पचार चेस्टा करमा आम टाउनिया लोक मैंने भूली जाऊँ आम गाँव रल्चर मान को धीरे धीरे आम से सबुआड़े चाहूँ जे अवेयरनेस बढ़ू बोले आमर संगे अछन आपन को ना कहि देबे गां रो ठीक कहि नमस्कार हम जो नाम छ सनातन कुमार इ पडा रो ना कने इटा हो छ पदरपाठा बना पदरपाडा ठेमरा पदरपाडा बले इटा से पर आमर सिंदूर पोंग नु परमानपुर गोला बाटे जन छ लेफ्ट साइड कैनाल संगे लागी करियो छ नै आगे इ नामजोगी रो विषय रे आपन आमर दर्शक मान को टिके जानकारी दे दउ जन आपन को नामजोगी रे किन समय रे हेसी केते पहरी हेसी जाना भी आपन कहबा के चाहू हमें तो इ पडा रो नामजोगी तो बहुत कम से कम 99 वर्ष रु हां जी 99 साल रु करि करि आसु जो 89 88 दिन अब निर्जी के दाता असवर दिन जान के माता जते बोला हमें हनुमान मंदिर टाइनो बसेलु किछ वर्ष गला परे हैं किछ जानलु हमें किछ तांको प्रभु को किछ प्रभाव रु सेटा जने जते बोला बसलु अष्टसिद्धि दिन अब निर्जी के दाता जते भक्ति उत्पत्ति जते बोला भक्ति माता आसले माता सीता उत्पत्ति हेले ई शरीर मध्य रे से दिन आम कौन गोटे नामजज्ञ कर्मा बोले उत्साहित होकर यज्ञ हरिनाम करूँ रामनवमी रामनवमी कहीं माँ का सीता नाम आसला तो से आम रामनवमी आम ये करूँ बोल कर आज के पर्यंत हो गला आम कम से कम आग तो आम एक वर्ष होता संपूर्ण भाव में पिला मैंने जिते बार पलै आसिले युवक पीढ़ी गुड़ाक ତାଙ୍କୁ ସେଇଟା ହେଉଛି ବଡ଼ ବଡ଼ ଲୋକ ଆମେ ଯେତେ ଆମେ ଯେନ୍ଟା କରିଥିମା ବୋଲେ ଛୁଆମାନେ ତ ସେଟା କରବାର୍ ଲାଗି ବାଧ୍ୟତା ହେବେ ନା ଆମେ ଶିକ୍ଷା ଦେଇଥିମା ସେଥିର୍ଲାଗି ବୋଲିକରି ସେ ଆମ ଯେ କଳା ସଂସ୍କୃତିଟା ରଖବାର୍ ଲାଗି ବୋଲିକରି ଆଗରୁ ଭାଗବତ କରୁଥିଲୁ ତାପରେ କୀର୍ତ୍ତନ୍ୟ କଲୁ ପିଲାମାନେ ଉତ୍ସାହିତ ହେଲେ ସେ ପିଲାମାନଙ୍କୁ ସେ ଆଜି ପର୍ଯ୍ୟନ୍ତ ସେ କୀର୍ତ୍ତନ୍ୟ ଆଜି 13 ହେଲା କରିକରି ଆସୁଛୁ ଆଜିକି ହେଲା 34 ହେଲା ଅନ୍ନପ୍ରସାଦଟା କୀର୍ତ୍ତନ୍ୟ ଯେମିତି ହେଉଛେ ଆମେ ହପ୍ତାକ ଥରେ 34 ହେଲା ହପ୍ତାକ ଥରେ ଆମେ ମୁଷ୍ଟିଭିକ୍ଷା କରୁ ସେ ମୁଷ୍ଟିଭିକ୍ଷା କରିକରି ଆଉ ପବ୍ଲିକ ଅନୁଦାନରୁ ସେମିତି ତ ହୁଏ ନାହିଁ ଅନୁଦାନରୁ ଆଣିକରି ଆମେ ଏଇ ସଂସାରରେ ଚାଲିଛେ କେତେଟା ପାର୍ଟି ଆସିଛନ୍ତି ଏଥର ଆଜ୍ଞା ତେରଟା ପାର୍ଟି ତେରଟା ପାର୍ଟି ଆଜ୍ଞା କେତେ ପ୍ରହରୀର କରୁଛନ୍ତି ଏଇଟା ଆଜ୍ଞା 24 ପ୍ରହରୀ ଯେହୁ କରୁ ଆଜ୍ଞା ସବୁ 24 ପ୍ରହରୀ ଚାଲିଛି ବେଲେ ଗାଁରେ କେତେ ଫ୍ୟାମିଲି ଅଛନ୍ତି ମାନେ ଏଇ ପଡ଼ାରେ 45 ଚାନ୍ଦା ସେଇଟା ସେ ଜିନିଷ ଗୁଡାକ ଆମେ ନିଜ ବୋଲିକରି ତ ନୁହେଁ ପିଲାମାନେ ସମସ୍ତଙ୍କୁ ପରିଶ୍ରମ କରି ଗରିବ ପଡ଼ା ଯେନ୍ ମାନେ ଦେଖୁଛନ୍ ତାଙ୍କୁ ମୁଁ କହିମି ଆର ବର୍ଷ ଆପଣ ଏଥର ତ ହୁଏତ ମିସ୍ କରିଦେଲେ କାଲି ନାମ ବଢ଼ବା ଆଜି କେତେ ତାରିଖ କି ଏକ ତାରିଖ ନା ଏଇଟା ଆମର ଭିଡ଼ିଓ ଛାଡ଼ୁ ଛାଡ଼ୁ ନାମ ବଢ଼ି ସାରିଥିବାନ ବେଲେ ଆର ବର୍ଷ କିନ୍ତୁ ଯେନ୍ତା ଆଜ୍ଞା ମାନେ କହୁଛନ୍ ଯେନ୍ ମାନେ ବି ଇନ୍କେ ଆସବ ଭୋଗ ବି ଖାଇକରି ଯିବ ଦେଖିକରି ବି ଯିବ ଆଉ ପୁରୁଣା ଲୋକମାନେ ସେ ଚାହୁଁଛନ୍ ତାଙ୍କର ୟୁବା ପିଢ଼ି ବି ଜିନିଷମାନଙ୍କୁ ବୁଝୁ ଆଉ କଣ୍ଟିନ୍ୟୁ କରୁ ଆଗକେ ଆମେ ବି ଚାହୁଁଛୁଁ ଯେ ସମ୍ବଲପୁରରେ ଯେନ୍ ଟାଉନରେ ଲୋକମାନେ ରହୁଛନ୍ ଟାଉନରେ ବି ବହୁତ ନାମଯୋଗ୍ୟ ମାନେ କମ୍ ହେଇଗଲାନ ରାମ ଏନୁ ଆମର ରାମଜୀଗୁଡ଼ି ପାଖେ ବି ହେସି ଏଇ ସମୟରେ କିନ୍ତୁ ହେନୁ ଆଉ ହେତ୍କି ଫୁରସତ ନାଇଁ ଲୋକମାନଙ୍କର ବୋଲେ ଆଖେପାଖେ ଯେନ୍ମାନେ ରହେସ କମ୍ସେ କମ୍ ଇନ୍କେ ଆସ୍ବ ଆମେ ତ ଆଜି ଆସିଛୁ ଆର୍ ତୁମକୁ ଏଇ ବ୍ଲଗ୍ରେ ସବୁ ଦେଖାମୁ ସୁଟିଂ କରିକିରି ଆଉ ଭଲ ଲାଗ୍ଲା ଆଜ୍ଞା ଆପଣମାନଙ୍କର ସାଙ୍ଗେ ଆଜ୍ଞା କ'ଣ କହିବାର ଅଛି ଯେ କଳି ଯୁଗରେ ନାମ ସଂକୀର୍ତ୍ତ ହେଉଛି ସବୁଠୁ ଶ୍ରେଷ୍ଠ ଆଜ୍ଞା ନାମ ତ ଆମର କିଛି ନାହିଁ ସଂସାରରେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର ନାମ ବ୍ରହ୍ମ ବିନୁ ନାହିଁ ପ୍ରତିକାର ମଣିଷ ହୃଦୟରେ ସମସ୍ତଙ୍କ ଭିତରେ ହରିନାମ ଜାଗ୍ରତ କରିକି ସଦା ସର୍ବଦା ରଖବା କଥା ଯାଇକି ଏଇଟା ଗୋଟେ କବଚ ଯାଇକି ଆପଣମାନେ ସମସ୍ତେ ଆମେ ସାର୍ଟ ପିନ୍ଧୁଛୁ ହରିନାମ କବଚ ଯଦି ରଖିଥିବା ସଂସାର ବି ପତାପତ କେତେବେଳେ ବି ପଡ଼ି ନାଇଁ ପାରି ଆପଣ ଦୁଇ ପଦ କହିଦେଉନ ଆମର ଏଇଟା କ'ଣ ହେଉଛି ଆମର ଏଇଟା ଆଦିବାସୀ ଅଧ୍ୟୁଷିତ
ଅଞ୍ଚଳ ଏବେ ତ ଆମେ ମହାନଗରରେ ରହିଗଲୁ। ଆମର ଯେତେବେଳେ ପୁରୁଣା ପଞ୍ଚାୟତ ଥିଲା ଏଇଟା ଆମର ଛଅଟା ୱାର୍ଡ଼ ଥିଲା, ଛଅଟା ୱାର୍ଡ଼ରେ ଏଇଟା ଆମର ସବୁ ଆଦିବାସୀ ଅଧିଶ ସବୁ ଗରିବ ଦଲିତ ଲୋକମାନେ ଅଛୁ। ଆମେ ଦୀର୍ଘ 30 ବର୍ଷ ହେଲା ନାମ ଯଜ୍ଞ କରି ଆସୁଛୁ, ଆଉ ଆମର ଯେତିକି ସାମର୍ଥ୍ୟ ଅଛି ଆମେ କରୁଛୁଁ। ତାର ବାହାରେ ଆମର ଯେତିକି ଭକ୍ତମାନେ ଅଛନ୍ତି ତାଙ୍କର ସହଯୋଗରେ ଆମେ ଇନ କରି ଆସୁଛୁ। ଆମର ଇନ ଯେନ୍ ଦିନ ଆମେ ନାମ ଷ୍ଟାର୍ଟ କରୁଛୁ ଆଜ୍ଞା, ଆମର ଯେନ୍ ଦିନ ଅଧିବାସ ହେସି ସେଦିନ ଆମର ଅନ୍ନକୋଟ ଚାଲସି, 4 ଦିନ ତକ ଆମର ଅନ୍ନକୋଟ ଚାଲସି। ତାପରେ ଆମେ ବିଭିନ୍ନ ପ୍ରକାର ପାର୍ଟିମାନଙ୍କୁ ଡାକ୍ସୁଁ, ସେମାନେ ତାଙ୍କର କଳାକୃତି ଯାହା ଅଛି ଦେଖାସନ୍, ଇନ ପଡ଼ାବାସୀ ଯେତିକି ଅଛନ୍ ତାଙ୍କର ସହଯୋଗ କରସନ୍, ଆଉ ଆମର ଯେତିକି ଶୁଭେଚ୍ଛୁ ଅଛନ୍ ସେମାନଙ୍କର ସହାୟତାରେ ଆମେ ଏଇଟା ବଢ଼େଇ ଚାଲିଛୁ। ଆମେ ଅନୁରୋଧ କରମୁ ଆପଣଙ୍କର ମାଧ୍ୟମରେ ଯେ ଆମର ଏଇଟା ଯେହେତୁ ଆମର ଗୋଟେ ଗରିବ ପଡ଼ାଏ, ଆଦିବାସୀ ପଡ଼ାଏ, ଦଲିତ ପଡ଼ାଏ, ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରମୁ ଆମର ଏଇ ଅନୁଷ୍ଠାନକୁ ଆଗକେ ବଢ଼ାବାର ଲାଗି ଯାହାର ଯେତିକି ସାମର୍ଥ୍ୟ ଅଛେ ଆମକୁ ସାହାଯ୍ୟ ସହଯୋଗ କରବେ। ଠିକ୍ ଅଛି, ଆର ବର୍ଷ ନୁ ଲୋକମାନେ ଜାଗୃତ ହେଇଯିବେ ଭିଡ଼ିଓ ଦେଖିଲା ପରେ। ଆପଣଙ୍କର ଗାଁରେ ବେଶୀଭାଗ ଲୋକ କାଣା କାମ କରୁଛନ୍? ଆମର ଇନ ତ ବଡ଼ବାଗି ଚାଷୀ ଚାଷୀ ଅଛନ୍ ଆଜ୍ଞା, ତାର ବାହାରେ ଆମର ଅଛନ୍ ସବୁ ଶ୍ରମିକ ଗୁଡ଼ାକ ଅଛନ୍, ଯେନ୍ମାନେ କୃଷି ଶ୍ରମିକ କୃଷି ଶ୍ରମିକ ଯେନ୍ମାନେ କି ଚାଷ କାମରେ ସହାୟତା କରସନ୍, ସେମାନେ ଯେନ୍ମାନେ ଚାଷ କରସନ୍ ତାଙ୍କୁ ସହାୟତା କରସନ୍, ଲେବର କ୍ଲାସ୍ର ଅଛନ୍, ଆଉ ଆମର ଏଇ ଅଞ୍ଚଳରେ ବେଶୀ କରି ଲେବର କ୍ଲାସ୍ର ଅଛନ୍। ତାହେଲେ ଆପଣମାନେ ଇହାଦେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ଆସୁଛ ଆଜ୍ଞା, ବୋଲେ ସରପଞ୍ଚ ଆଉ ନାଇଁ ବୋଲେ ଆପଣଙ୍କୁ ଧ୍ୟାନ ଦେଉଛନ୍ କି? ଶୁଣୁନ୍, ମୁଇଁ ଗୋଟେ ଜିନିଷ କହୁଛି ଆଜ୍ଞା, ମୁଇଁ ଗୋଟେ ଜିନିଷ କହୁଛି ଆଜ୍ଞା, ଆମେ ଯେତେବେଳେ ଆମର ପଞ୍ଚାୟତ ଥିଲା ଆମେ ଭଲ ଉପକୃତ ହେଉଥିଲୁ, ଆମେ କର୍ପୋରେସନ ଏରିଆକେ ଗଲା ଉତରୁ ଆମେ ନେଗ୍ଲେକ୍ଟ ହେଇଯାଇଛୁ। ଆଗରୁ ଆମର ସରପଞ୍ଚ ସମିତି ମେମ୍ବର, ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ଥିଲେ, ଆମର ନିଜର ଯେନ୍ଟା ଆମର ପ୍ରୋବ୍ଲେମ ଗୁଡ଼ାକ ଆମେ ସଲ୍ଭ କରୁଥିଲୁ। କର୍ପୋରେସନ ହେଲା ପରେ କାଣା ହେଉଛି ଆଜ୍ଞା, ଆମର ଦୀର୍ଘ 8 ବର୍ଷ 9 ବର୍ଷ ହେଲା ଆମର ଇଲେକ୍ସନ୍ ନାଇଁ ହେବାର, ଇଲେକ୍ସନ୍ ନାଇଁ ହେବାର ଉତରୁ ଆମର କାଣା ହେଉଛି, ଆମର ଯେନ୍ ସ୍ଥାନୀୟ ସମସ୍ୟା ଗୁଡ଼ାକ ଅଛେ ସେ ସମସ୍ୟା ଗୁଡ଼ାକ କର୍ପୋରେସନ ତରଫରୁ ସମାଧାନ ହେଇ ନାଇଁ ପାର୍ବାର। ଆମେ ଯେନ୍ ଅଞ୍ଚଳରେ ଅଛୁ ଆଜ୍ଞା, ଆମର ପିଇବାର ଲାଗି ପାଣି ନାଇଁନ, ଆମର ଇନ କଲ୍ୟାଣ ମଣ୍ଡପ ନାଇଁନ, ଆମର ଇନ ଶୌଚାଳୟ ନାଇଁନ ଆଜ୍ଞା, ଆମର ଇନ ଯେନ୍ଟା ହେଉଛି ଗୋଟେ ଟ୍ୟୁବ୍ୱେଲ୍ ଅଛି ଆଜ୍ଞା, ଗୋଟେ ଟ୍ୟୁବ୍ୱେଲ୍ରେ ଆମେ ପାଣି ପିଉଛୁ, ଆଉ କେନାଲ ଆବାର ତକ ଆମେ କେନାଲ ପାଣିରେ ଗୋଧଉଛୁ, କେନାଲ ପାଣି ବନ୍ଦ ହେଇଗଲା ଉତରୁ ଆମର ଗାଧବାର ଲାଗି ଆଉ ଜାଗା ନାଇଁନ ଆଜ୍ଞା। ଆମେ ମ୍ୟୁନିସିପାଲିଟିକେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ, ଆମର ପାଖେ ଗୋଟେ କଣ୍ଟା ଅଛି, ସେ କଣ୍ଟାର ପୁନରୁଦ୍ଧାର ଲାଗି ଆମେ ମ୍ୟୁନିସିପାଲିଟିକେ ଆଜ୍ଞା ଆମର ମହାନଗର ଯେନ୍ ଅଛନ୍ ତାଙ୍କୁ ଆମେ ବହୁତ ଥର ଅନୁରୋଧ କଲୁନ, ସେମାନେ ଆଜି କର୍ମୁ କାଲି କର୍ମୁ ବୋଲୁଛନ୍, ନାଇଁ କର୍ବାର। ତାପରେ ଆମର ଇନ କଲ୍ୟାଣ ମଣ୍ଡପ ନାଇଁନ ଆଜ୍ଞା, କଲ୍ୟାଣ ମଣ୍ଡପଟେ ହେଲେ ଇନ ଆମର କାଣାସି, ଆମର ଏଇଟା ଗୋଟେ ଆଦିବାସୀ ଗରିବ ଲୋକର ଏରିଆ ଆଜ୍ଞା, ବଡ଼ ବଡ଼ ଲୋକ ଯାଇକିରି ହୋଟେଲ ଗୁଡ଼ାକ ବୁକ୍ କରିପାରିବେ, କିନ୍ତୁ ଆମର ଇନ ଯଦି କଲ୍ୟାଣ ମଣ୍ଡପଟେ ଆମର ମହାନଗର ତରଫରୁ ହେତା ଆଜ୍ଞା, ଆମର ଗରିବ ଲୋକ ଗୁଡ଼ାକ ଉପକୃତ ହେତେ ଆଜ୍ଞା। ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ ଆମର ମ୍ୟୁନିସିପାଲ କର୍ପୋରେସନକେ, ସେମାନଙ୍କର ତାଙ୍କର ହୃଦୟରେ ଆମର କଥାଟା ବସୁ, ସେମାନେ ଇ ଜାଗାରେ ଗୋଟେ କଲ୍ୟାଣ ମଣ୍ଡପ ନାଉରୀ ବାବୁ ଆମର ଏମ୍ଏଲ୍ଏ ଅଛନ୍, କିନ୍ତୁ ଏଚେନ୍ ସରକାର ଚାଲିଛି ଆମର ବିଜେଡ଼ିର, ନାଉରୀ ବାବୁ ଏମ୍ଏଲ୍ଏ ଅଛନ୍। ଏମ୍ଏଲ୍ଏ ମାନଙ୍କୁ ଆପଣଙ୍କୁ ଟିକେ ଜାଣକାରୀ ଦେଇଦିଏ, ଜନତାକୁ ବି ଦେଇଦିଏ, ଏମ୍ଏଲ୍ଏ ମାନଙ୍କୁ ପ୍ରତ୍ୟେକ ବର୍ଷ 3 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ମିଲ୍ସି ଜନତା ଉପରେ କଲ୍ୟାଣ କରବା ଲାଗି, କଲ୍ୟାଣ ମଣ୍ଡପ ଆଉ ଏସବୁ ସେ ଫଣ୍ଡରେ ବି ବନାଯାଇପାରସି, ହେତାର ଲାଗି ବିଜେଡ଼ିକେ ଡାକବାକେ ନାଇଁ ପଡ଼େ। ମୁର୍ଦ୍ଦାର ହେଲେନ କିଛି କାମ ସେ ନାଇଁ କରବାର, 5 ବର୍ଷ ହେଲାନ ତାକୁ ଟିକେଟ ପାଇଲେନ, ଏମ୍ଏଲ୍ଏ ହେଲେନ ଆମ ପଞ୍ଚାୟତରେ, ମାତ୍ର 1,00,000 ଟଙ୍କା କାମଟେ ହନୁମାନଗୁଡ଼ି କଲିପୁଟା ଦେଇଛନ୍ ସେ, ଆଉ କିଛି କର୍ମ ସେ କରବାର ନାହିଁ ସେ, ଆଉ କାହାକୁ ହେମା ସାର୍? ମୁଇଁ ଖାଲି ଗୋଟେ ଭିଡ଼ିଓଟା ସାରବାର ଆଗରୁ କହିଦେଇଛେ, ମୁଇଁ ଜନଜାଗରୁକତା ଲୋକମାନଙ୍କୁ ମୁଇଁ ଜନଜାଗରୁକତା ଲୋକମାନଙ୍କୁ କରସି, ବୋଲେ ଏ ଭାଇମାନଙ୍କୁ ମୁଇଁ ଆଜି ଶିଖେଇଦେମି ଯେ ଜନଶୁଣାଣୀ ବୋଲିକରି ଗୋଟେ ପ୍ରୋଗ୍ରାମ୍ଟେ ଅଛେ, ହ୍ୱାଟ୍ସଆପ୍ରୁ ହିଁ ତାଙ୍କର ଗାଁର ପାଣି ସମସ୍ୟା, ତାଙ୍କର ଗାଁର କଲ୍ୟାଣ ମଣ୍ଡପ ସମସ୍ୟା ସବୁ ସଲ୍ଭ ହେଇଯିବ। ଆଜି ମୁଇଁ କରିକରି ଯିମି ଇନୁ ଗଲା ବେଲୁ। ହଁ, କ'ଣ କାଣା କହୁଛୁ ଆଜ୍ଞା? ମୁଁ ଗୋଟେ ପଦ କଥା କହିବା ଲାଗି ଚାହୁଁଛେ, ଏଛେନ୍ ଆମର ଏଇନ ନବୀନ ପଟ୍ଟନାୟକର ଶାସନ ଚାଲିଛି, ନାରୀ ବାବୁ ବିଜେପିରେ ଅଛନ୍, କିନ୍ତୁ ଆମେ ଗୋଟେ ଜିନିଷ ଚାହୁଁଛୁ, ଜଣେ ଜନପ୍ରତିନିଧି ତାଙ୍କର ଅନେକ କର୍ତ୍ତବ୍ୟ ଥିସି, ଡେଭଲପମେଣ୍ଟ କାମ କରବାର ସାଙ୍ଗେ ସାଙ୍ଗେ ସାମାଜିକ କାମ କରବାର ବି ଜରୁରୀ ହେ। କିଏ ମରିଗଲା, କିଏ ହଜିଗଲା, କାହାର ବିହାଘର ହେଲା, କାହାର ଭାତ ଗୁହା ହେଲା, କାଣା ହେଲା, କିନ୍ତୁ ଆମର ଯେନ୍ ଜନପ୍ରତିନିଧି ଅଛନ୍ ଆଜ୍ଞା,
आम जानूचु से आम जेहतु सरकार विरोधी अच्छे आम डेभलपमेंट वाला तरह आश्रा ना करूँ आमर सागे से तर जेन सामाजिक काम गुड़ाक अच्छे से जो आम सागे संश्लिष्ट है आम भावे जहाँ हूँ आम जेन जनप्रतिनिधिटे पाइचु आम भल जनप्रतिनिधिटे पाइचु कि नावरी बाबूर ई जेन सामाजिक कार्यक्रम भी किसी योगदान ना रहा आपणकर मीडिया जरिए आम नावरी बाबू को अनुरोध करुचुँ जे भी जेन सरकार थ आमर एम एल ए आमर आन आम रेगाली निर्वाचन मंडल एम एल ए आन नावरी बाबू आमर एम एल ए आन डेभलपमेंट वार कथा आम ना कहार आम जेन सामाजिक कार्यक्रम गुड़ाक हूँ से कार्यक्रम से टे योगदान कर ठीक अच्छे बोले आज आम नामयज्ञ लगी एक मिनट नामयज्ञ विषय थी मुझे यहाँ भिडियोटे एंड करुचे आउ गोटे भिडियो यहाँ सुट करमी जेनटा कि आम खाली समस्या मान विषय कथ लगमा ठीक अच्छे बोले नामयज्ञ देखी आसबे आउपर आम टे जगरूक भी करदेमी यहाँ जे से जेन कथ मैंने कहते हैं कण त्रुटि मैंने अच्छे बोले ये भिडियो लगे बस एतक आउ देखा नेक्स्ट भिडियो ये आम पड़ा रही आउ गोटे भिडियो आसवा जमी खाली सामाजिक प्रोब्लम मैंने डिस्कस करमु नमस्कार।